କ୍ଷୀର ସହ ଲବଙ୍ଗ ଦୂର କରିବ ବହୁ ସମସ୍ୟା। ଲୋକେ କ୍ଷୀର ପିଇବାକୁ ବହୁତ ପସନ୍ଦ କରନ୍ତି ତ ପୁଣି ଆଉ କିଏ ପସନ୍ଦ କରନ୍ତି ନାହିଁ। କିଛି ଲୋକେ ଖାଲି କ୍ଷୀର ପିଇବା ପାଇଁ ପସନ୍ଦ କରନ୍ତି ତ ଆଉ କିଛି ଲୋକ ସେଥିରେ ଅନ୍ୟ ସବୁ ଜିନିଷ ମିଶାଇ ପିଇବାକୁ ପସନ୍ଦ କରନ୍ତି। ଆପଣ କେବେ ଲବଙ୍ଗ କ୍ଷୀର ପିଇଛନ୍ତି କି? ଯଦି ପିଇ ନାହାନ୍ତି ତେବେ ଆପଣ ନିଶ୍ଚିନ୍ତ ଭାବେ ଏହି କ୍ଷୀର ପିଇବା ଦରକାର, କାରଣ ଏଥିରେ ଅନେକ ପରିମାଣରେ ଭିଟାମିନ୍ ଭରି ରହିଛି। କ୍ଷୀର ସବୁବେଳେ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଜ୍ୱର, ଥଣ୍ଡା ହେଉ କିମ୍ବା ଅନ୍ୟ କିଛି ରୋଗ ହୋଇଥାଉ, କ୍ଷୀର ସବୁବେଳେ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। କୁହାଯାଏ କ୍ଷୀର ପିଇଲେ ଭଲ ନିଦ ହେବା ସହ ହଜମ ଶକ୍ତି ମଧ୍ୟ ଭଲ ହୋଇଥାଏ। ଆପଣ ଜାଣିଛନ୍ତି କି କ୍ଷୀରରେ ଲବଙ୍ଗ ମିଶାଇ ପିଇଲେ ଏହା ଆମ ଶରୀରକୁ ବହୁତ ଲାଭ ଦେଇଥାଏ। ପ୍ରତିଦିନ ରାତିରେ କ୍ଷୀରରେ ଲବଙ୍ଗ ମିଶାଇ ପିଅନ୍ତୁ। ଯଦି ଆପଣ ଚାହାନ୍ତି ଆପଣ ଏହାକୁ ଯେକୌଣସି ସମୟରେ ପିଇପାରିବେ, କିନ୍ତୁ ରାତିରେ ଏହାକୁ ପିଇବା ଅଧିକ ଭଲ ହୋଇଥାଏ। ଏଥିପାଇଁ ପ୍ରଥମେ ଲବଙ୍ଗକୁ ଭଲ ଭାବରେ ଗୁଣ୍ଡ କରି ପାଉଡର ପ୍ରସ୍ତୁତ କରି ରଖିଦିଅନ୍ତୁ। ଏହାପରେ କ୍ଷୀରକୁ ଭଲ ଭାବରେ ଗରମ କରନ୍ତୁ। ଏବେ ଏକ ଗ୍ଲାସ୍ କ୍ଷୀରରେ ଲବଙ୍ଗ ପାଉଡର ମିଶାନ୍ତୁ। ତାପରେ ସେଥିରେ ଟିକେ ଗୁଡ଼ ମିଶାଇ ଏହାକୁ ପିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଏକ ଭଲ ସ୍ୱାଦ ମିଳିଥାଏ ଓ ଶରୀରରୁ ଥକାପଣ ମଧ୍ୟ ଦୂର ହୋଇଥାଏ। କ୍ଷୀର ସହ ଲବଙ୍ଗ ଆପଣ ଦିନର ଯେକୌଣସି ସମୟରେ ମଧ୍ୟ ପିଇପାରିବେ, କିନ୍ତୁ ରାତିରେ ପିଇଲେ ଏହା ବହୁତ ଭଲ ହୋଇଥାଏ। କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶୋଇବା ପୂର୍ବରୁ ଲବଙ୍ଗ କ୍ଷୀର ପିଅନ୍ତୁ। ଏହା କରିବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର ହୋଇଥାଏ। ଏହାଦ୍ୱାରା ଏସିଡ଼ିଟି ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। କେବଳ ସେତିକି ନୁହେଁ, ଦାନ୍ତରେ ଯନ୍ତ୍ରଣା ସମସ୍ୟା ଥିଲେ ମଧ୍ୟ ଆପଣ ଏହି କ୍ଷୀରକୁ ପିଇପାରିବେ। ଏହା ଦାନ୍ତ ଯନ୍ତ୍ରଣାରୁ ଆରାମ ଦେଇଥାଏ। କିଛି ଲୋକଙ୍କ ମୁହଁରୁ କେବଳ ବେଳେବେଳେ ଦୁର୍ଗନ୍ଧ ବାହାରିବା ଭଳି ସମସ୍ୟା ରହିଥାଏ। ଏପରି ସ୍ଥିତିରେ ଲବଙ୍ଗ କ୍ଷୀର ଏହି ସମସ୍ୟାରୁ ମୁକ୍ତି ଦେଇଥାଏ। କହିବାକୁ ଗଲେ ଲବଙ୍ଗ କ୍ଷୀର ବହୁ ପରିମାଣରେ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।